ଆଜି ଆମେ କରିବା ଚୁନା ମାଛ। ଚାଲନ୍ତୁ, ଏଥର ରୋଷେଇ ଦେବା। ବହୁତ ବଢ଼ିଆ ଭାବେ ହେଇଗଲାଣି actually. Hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ ଏମିତି ସବୁ ଚାଲିଛି। ରାତି ପାଇଲେ ମାନେ ଘରଣୀ ରାତି ପାଇଲେ ଆପଣମାନେ ଜାଣିଥିବେ, ସମସ୍ତଙ୍କର ପୁରା ଟେନସନ୍। ରାତି ପାଇଲେ କ'ଣ ରୋଷେଇ ହେବ, କ'ଣ ନାହିଁ, କ'ଣ ମାନେ ବ୍ରେକଫାଷ୍ଟ କ'ଣ ହେବ, ଆଉ ଲଞ୍ଚ କ'ଣ ହେବ, ରାତିରେ ପୁଣି ଡିନର୍ କ'ଣ ହେବ, ସେଇଟା ସମସ୍ତଙ୍କର ଚିନ୍ତା ଥାଏ। ତ ଆଜି ହେଉଛି ବୁଧବାର। ମୁଁ ଆକ୍ଚୁଆଲି ସବୁବେଳେ ନିରାମିଷ, ମାନେ ସବୁବେଳେ ନନଭେଜ୍। ମୁଁ ଯେତିକି ଭିଡ଼ିଓ କରେ, ସବୁବେଳେ ନନଭେଜ୍। ତ ଆଜି ମୁଁ ରଖିଛି ଚୁନା ମାଛ। ସବୁବେଳେ ଚିକେନ୍, ମଟନ୍ ବି ଦେଖେଇଛି, ବଡ଼ ମାଛ ବି ଦେଖେଇଛି। ତ ଆଜି ମୁଁ ଚୁନା ମାଛ କାହିଁ ଇଚ୍ଛା ହେଲା, ଚୁନା ମାଛ ଆଜି ଗୋଟେ ଆଇଟମ୍ କରି, ବେସର ଚୁନା ମାଛ, ତ ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ। ଆଜି ମୁଁ ସକାଳେ ମୁଁ ବ୍ରେକଫାଷ୍ଟ କରିଥିଲି, ଉପମା କରିଛି। ଏଇଟା ଟିକେ ଫୁଲକୋବି ଆଉ ଗ୍ରୀନ୍ ମଟର ପକେଇ ଉପମା କରିଥିଲି। ଆଉ ଏଠି ମୁଁ ଟିକେ ପନିର ଆଉ ବୁଟ ଡାଲି, କୋବି ପକେଇ ତାକୁ ଟିକେ ମିକ୍ସ ଭେଜ୍ ତରକାରୀ କରିଥିଲି, ଗାଜର ଫାଜର ସବୁ ପକେଇ ଦେଇକି। ତ ଏଇଟା ମୋର ଆଜି ବ୍ରେକଫାଷ୍ଟ, ଜଳଖିଆ। ତ ଜଳଖିଆ ଖାଇସାରିଲା ପରେ ମୁଁ ଯିବି ଚୁନା ମାଛ ଆଣିବା ପାଇଁ। ଆଣି ସାରିଲା ପରେ ଚୁନା ମାଛର କ'ଣ ରେସିପି ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଆଜି ମୋର ଅଛି ଦିନ ଯାକର ଅପଡେଟ୍। ତ ଦେଖନ୍ତୁ ଭିଡ଼ିଓକୁ। ଆଜି ଆମେ କରିବା ଚୁନା ମାଛ। ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଚୁନା ମାଛଟା ଏଇଟା। ଏଇଟା ଗୋଟେ ବଡ଼ ବଡ଼ କରାଣ୍ଡି ଏଇଠି ଅଛି। ଇଏ ବି ବହୁତ ବଢ଼ିଆ ଲାଗିବ, ନଦୀ ମାଛଟା। ଇଏ କ'ଣ? ଇଏ କୋଉ ମାଛ? ଇଏ ଲାଗୁଛି ଏଇଟା କଣ୍ଟିଆ ମାଛ। ଦେଖନ୍ତୁ, ବହୁତ ବଢ଼ିଆ ଚୁନା ମାଛ। ମୁଁ ଆଜି ବେସର କରିବାକୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାକୁ ମୁଁ ଫାଷ୍ଟ ସଫା କରିଦେବି, ତାପରେ ଆରମ୍ଭ କରିବା। ମାଛ ପୁରା ପରିଷ୍କାର ହେଇଗଲା। ବହୁତ ବଢ଼ିଆ ଭାବେ ମାଛ ପୁରା ମୁଁ ସଫା କରିଦେଇଛି, ଲୁଣ ହଳଦୀ ପୁରା ଗୋଳେଇ ଦେଇଛି। ଚାଲନ୍ତୁ, ତେଲ ମୋର ଗରମ ହେଇଗଲା। ତ ଏଇଠି ମୁଁ ମାଛ, ମୋର ମାଛ ପୁରା ତେଲରେ ପକେଇଦେଲି ଭାଜିବା ପାଇଁ। ଚାଲନ୍ତୁ, ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ମୋର ସବୁ ସରିଲା। ତାପରେ ଆରମ୍ଭ କରିବା। ଚୁନା ମାଛକୁ କେମିତି ବେସର କରୁଛି, ସେଇଟା ଆପଣମାନେ ଦେଖନ୍ତୁ। କରିବା ଚୁନା ମାଛର ବେସର। ଆଉ କଡ଼େଇ ଗରମ ହେଇସାରିଲାଣି, ତେଲ ପକେଇବି। ତାପରେ କ'ଣ କୋଉଟା କ'ଣ କରୁଛି, ସେଇଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଡ଼େଇ ଗରମ ହେଲା, ତାପରେ ମୁଁ ତେଲ ପକେଇବି, ସୋରିଷ ତେଲ ପକେଇବି। ମୁଁ ଏଠି ରଖିଛି ଟମାଟୋ, ବହୁତ ହି ଟମାଟୋ ରଖିଛି, କଞ୍ଚା ଲଙ୍କା, ବଡ଼ ବଡ଼ ଲଙ୍କା, ଆଳୁ ରଖିଛି କଟା କଟା, ମାନେ ଲମ୍ବା ଲମ୍ବା କରିକି ବେସର ରଖିଛି। ଏଇଟା ମୋର ମାଛ ରେଡ଼ି। ତ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି। ଏଠି ମୁଁ କିଛି ଫୁଟଣ ରଖିଛି। ତାପରେ କଞ୍ଚା ଲଙ୍କା। ଦେଖ, ଆନ୍ଧ୍ରା ଲଙ୍କା ଇଏ, କଞ୍ଚା ଲଙ୍କା ରଖିଛି। ତାପରେ ଏଠି ମୁଁ ରଖିଛି ବେସର। ବେସରରେ ଜିରା, ସୋରିଷ, ଅଦା, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା ବାଟିଛି। ବେସର ପକେଇଲି। ତାପରେ ଏଠି ଟମାଟୋକୁ ପକେଇଦେବା। ଏଠି ଟମାଟୋ ମୁଁ ପକେଇଦେଲି। ଟମାଟୋ ଆକ୍ଚୁଆଲି ମୁଁ ଅଧିକ କିଛି ପକେଇଛି। ମୋର 1 କେଜି ଚୁନା ମାଛରେ ମୁଁ ପ୍ରାୟ 400 ଖଣ୍ଡେ, 400 ଗ୍ରାମ ଟମାଟୋ ପକେଇ ଦେଇଛି। ଖଟା ଖଟା ଲାଗିବ, ମସ୍ତ ଲାଗିବ, ଜୁକଜୁକିଆ ଟାଇପ୍ର ରହିବ। ଲୁଣ ହଳଦୀ ମୁଁ ପକେଇ ସାରିଛି। ଆଉ ଏ ବେସରରେ ଦେଖୁନି, ଏ ବେସରରେ ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ପାଇଲେ ବି କଞ୍ଚା ଲଙ୍କା ବି ବାଟି ପାରିବେ, କିଛି ମାନେ ଅସୁବିଧା ନାହିଁ। ତାକୁ ପେଷ୍ଟ କରିଦେଇଛି। ହେଲା, ବେସରଟା ମୁଁ ବେଶୀ କଷେଇବିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ବେଶୀ କଷାଲେ ରାଗିଆ ଲାଗିବ। ତ ମୁଁ ଖାଲି ଟମାଟୋକୁ ମେଲ୍ଟ କରିଦେଉଛି। ଦେଖନ୍ତୁ, ଭଲ କି ମୁଁ ଟମାଟୋକୁ ପୁରା କେଞ୍ଚା କେଞ୍ଚି କରିକି ତାକୁ ପୁରା ମେଲ୍ଟ କରିଦେଇଛି, ଖାଲି ଗୋଟା ଗୋଟା ଅଣିବ। ଏଥିରେ ମୁଁ ରଖିଛି କଟା ଆଳୁଟା, ଲମ୍ବା ଲମ୍ବା କରି ଛୋଟ ଛୋଟ କରି କାଟିଛି, ତାକୁ ମୁଁ ମିକ୍ସ କରିଦେବି। ଉପରେ କରିଦେବା। ଇଏ ଅଲଗା ପ୍ରକାର ଗାଁ ଷ୍ଟାଇଲର। ମୁଁ ପାଣି ଦେଇଦେଲି ଏଠି, ଆବଶ୍ୟକ ଅନୁସାରେ ପାଣି ଦେଇଛି। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି, କାହିଁକିନା ଅଳ୍ପ ପାଣି ରହିବ, ଜୁକଜୁକିଆ ମାଛଟା ଯେହେତୁ ହେବ, ପାଣି ଦେଇଦେଇଛି। ଫୁଟିଲା ପର୍ଯ୍ୟନ୍ତ ଏଥିରେ ମାଛଟା ପକେଇ ନେଇକି ପାଣି ପୁରା ଫୁଟିଗଲାଣି। ଏ ଆମ୍ବୁଲ ପକେଇଲେ ଭଲ ଲାଗିବ ନାଇଁ କି? ଇଏ ପୁଣି ଫୁଟିବ, ପାଣି ମରିବ, ସିଝିବ ଏଥିରେ ବେସର ପାଣିଟା ପୁରା ହେଲା। ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମାଛ ପୁରା ବଢ଼ିଆ ଫୁଟି ଫୁଟି ଗଲାଣି। ବଢ଼ିଆ ଲାଗୁଛି ପୁରା। ଓହୋ, ଭାରି ଟେଷ୍ଟି ହବ।